ଆପଣ ପୂର୍ବରୁ ଗଞ୍ଜେଇ ଚୋରାଚାଲାଣର ତରିକା ନିଶ୍ଚିତ ଭାବେ ଦେଖିଥିବେ। କେଉଁଠି ଯେଉଁଭଳି ଭାବରେ ବିଭିନ୍ନ ପନିପରିବା ଭିତରେ ଗଞ୍ଜେଇ ଚୋରାଚାଲାଣ ହେଉଥିବ, କେଉଁଠି ବିଭିନ୍ନ ଡାଲା ଅଟୋର ସମ୍ପୂର୍ଣ୍ଣ ଭାବେ ଗୋଟେ ଭିନ୍ନ ଧରଣର ବକ୍ସ ତିଆରି କରିକି ଗଞ୍ଜେଇ ଚୋରାଚାଲାଣ ହେଉଥିବ। କିନ୍ତୁ ବଡ଼ କଥା ହେଉଛି କୋରିଅର ଯୋଗେ ଗଞ୍ଜେଇ ଚାଲାଣ କରିବା କଥା, ଏ ଗୋଟେ ନୂଆ କଥା। ମୁଁ ଆପଣଙ୍କୁ କିଛି କାର୍ଟୁନ୍ ଦେଖାଇବି ପ୍ରଥମେ, ଯେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଯେ ଏଇ କାର୍ଟୁନ୍ ଗୋଟିଏ ଅଛି, ସେ କାର୍ଟୁନ୍ରେ ସମ୍ପୂର୍ଣ୍ଣ ଭାବେ କୋରିଅର ସଂସ୍ଥାର ମଧ୍ୟ ନାମ ରହୁଛି, ଆଉ ସେ କୋରିଅର ସଂସ୍ଥା ଦ୍ୱାରା ଯେଉଁଭଳି ଭାବରେ ସେଇ ଗଞ୍ଜେଇ ଚୋରାଚାଲାଣ ହେଉଛି, ବିଶେଷ ଭାବେ ଗଞ୍ଜେଇ ସହିତ ଏ ସବୁ ସାମଗ୍ରୀ ମଧ୍ୟ ଆସିଥିଲା। ଆଉ ଆପଣଙ୍କୁ ଆ ସହିତ ଗୋଟିଏ ଆଉ ଗୋଟିଏ ଅଖା ଦେଖାଇବି, ସେ ଅଖାରେ ସମ୍ପୂର୍ଣ୍ଣ ଭାବେ ଗୋଟେ ବ୍ୟକ୍ତିର ନାଁ ଲେଖାହେଇଛି, ଏବଂ ସେଇ ଅଖାଟି ସେଇ ବ୍ୟକ୍ତିର ସମ୍ପୂର୍ଣ୍ଣ ନାଁ ନମ୍ବର ଲେଖାହେଇଛି, ଯେଉଁ ନମ୍ବର କି ଗୋଟେ ନିର୍ଦ୍ଦିଷ୍ଟ ଜଣେ ବ୍ୟକ୍ତିର। ଏବଂ ବିଶେଷ ଭାବେ ଏ ଅଖାଟି ରାୟଗଡ଼ାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲା, ଆଉ ଅଭିମୁଖେ ଯିବା ଭିତରେ ବ୍ରହ୍ମପୁର ସ୍ଥିତ ବ୍ରହ୍ମପୁର ଉପକଣ୍ଠରେ ଏହାକୁ ସମ୍ପୂର୍ଣ୍ଣ ଭାବେ ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗର ଏ ଗୋଟେ ଠାବ କରିଛନ୍ତି, ଗୋଟେ ବଡ଼ ଅପରେସନ୍ କହିପାରିବା। ହୁଏତ 30 କେଜି ଗଞ୍ଜେଇ, କିନ୍ତୁ ଯେଉଁଭଳି ଭାବରେ କୋରିଅର ମାଧ୍ୟମରେ ଗଞ୍ଜେଇ ଚୋରାଚାଲାଣ, ଏ ଗୋଟେ ଅଲଗା ଧରଣର ଚୋରାଚାଲାଣ। ଆମେ ଆଲୋଚନା କରିବା ଯେଉଁ ବ୍ୟକ୍ତିଙ୍କର ନାଁ ଲେଖା ହେଇଥିଲା ସେଇ ବ୍ୟକ୍ତି କେଉଁଠୁ ଆସିଛନ୍ତି, ଆଉ ତାଙ୍କର ଏଇ ନମ୍ବର କାହିଁକି ଲେଖାଗଲା, ଏଇ ନମ୍ବରରେ ଲେଖାଗଲା, ଏଇ ନମ୍ବରରେ କଲ୍ କଲେ ସେ କାହିଁକି ଫୋନ୍ ଉଠାଇଲେ, ଏ ନମ୍ବର କାହାର ହୋଇଥିଲା, ତାଙ୍କର ନିଶ୍ଚିତ ଭାବେ ହୋଇଥିବ, ଏସବୁ ଆମେ କ୍ଲିଅର କରିବା। ସେଇ ବ୍ୟକ୍ତି ଅଛନ୍ତି, ଆପଣଙ୍କ ନାଁ କ'ଣ, ଆପଣଙ୍କ ନାଁ କ'ଣ? ଦେବାଶିଷ ପଣ୍ଡା। ଆଚ୍ଛା, କେଉଁଠୁ ଆପଣ ଆସିଛନ୍ତି? ମୁଁ ଭୁବନେଶ୍ୱରରୁ ଆସିଛି ଏଠିକି। ଆଚ୍ଛା, କେମିତି ଆପଣଙ୍କ ନାଁ କାହିଁକି ରହିଲା ଏ କାର୍ଟୁନ୍ରେ? ମୁଁ କୋରିଅରରେ ଗାଡ଼ି ଲାଗିଛି ଆମର, କୋରିଅର ମାଲ ମୁଁ ଡେଲି ନେବା ଆସିବା ପାଇଁ ଆସେ ଭୁବନେଶ୍ୱର। କେଉଁ କୋରିଅର ନାଁ? ପ୍ରଫେସନାଲ କୋରିଅର ନେଇକି ଆସେ, ସେଇ ଯୋଗୁଁ ସେ ଯେଉଁମାନେ ପଠାନ୍ତି ଆମର ଯେତେ ଜିଲ୍ଲା ଅଛନ୍ତି, ସେ ସବୁ ପ୍ୟାକେଟ୍ ଉପରେ ମୋ ନମ୍ବର ଲେଖିକି ପଠାନ୍ତି, ଯାହାକି ବସ୍ବାଲା ଡ୍ରାଇଭର ହେରିକା ଯେଉଁଠିକି ବି ଗାଡ଼ି ରହନ୍ତି କି ବ୍ରେକ୍ଡାଉନ୍ ହୋଇଗଲା, ସେ ଜଣାନ୍ତି କି ନା ଆଜି ବ୍ରେକ୍ଡାଉନ୍ ହୋଇଗଲା ଗାଡ଼ି, ମାଲ ଆସିପାରିବନି, ଆପଣ କାଲିକି ଆସିବେ କିମ୍ବା ସନ୍ଧ୍ୟାବେଳକୁ ଆସିବେ କି ଗ୍ୟାରେଜ୍ କିଏ ଯାଏ। ଅଖାରେ ଅଖାରେ ଆପଣ ଯେଉଁ ଗଞ୍ଜେଇ 30 କେଜ୍ ଦେଖୁଛନ୍ତି, କାର୍ଟୁନ୍ରେ ଆସିଥିଲେ, ଏହାକୁ ଅଖା କରିଛି ଅବକାରୀ ବିଭାଗ, ଅବକାରୀର ଗୁଇନ୍ଦା ବିଭାଗ। ଗଞ୍ଜେଇ ଆସିବାଟା ଆପଣ ଜାଣିଥିଲେ କି? ନା ନା, ମୁଁ ଜାଣିନି। ସେ କ'ଣ କହିଥିଲେ ଆଜି କ'ଣ କ'ଣ ଜିନିଷ ଆସିବ ବୋଲି କହିଥିଲେ? ଆଜି ଭିତର ଜିନିଷ କିଛି କୁହା ହୁଏନି କି ମୁଁ ବି ଜାଣିପାରେନି, ଇଏ ଏମିତି ଯେମିତି ବସ୍ତା ହେଇଛି ସେମିତି ଆସେ ସବୁବେଳେ, ତା ଭିତରେ ସବୁ କିଛି ଡକ୍ୟୁମେଣ୍ଟଠୁ ନେଇକି ଯାହା ଜିନିଷ ତାଙ୍କର ବୁକିଂ ହେଇଛି ସିଏ ପଠାନ୍ତି। ରାୟଗଡ଼ାରୁ ଏଇଟା ଆସିଥିଲା, ଆଉ ସାର୍ ଏଠି ଧରିଛନ୍ତି, ବସ୍ ମାଲିକ ଯିଏ ନୀଳକଣ୍ଠେଶ୍ୱର ଥିଲେ ସିଏ ମୋତେ ନେଇକି ଆସିଛନ୍ତି, ଯେ କହିଲେ କି କାଜୁର ବିଲ୍ ଦରକାର, ଗୋଟେ କାଜୁ ପେଟି ଆସିଛି। ମୁଁ ସାର୍ଙ୍କୁ ସେ ବାବଦରେ ରାୟଗଡ଼ା ସାର୍ଙ୍କୁ ବି ଫୋନ୍ କରିଥିଲି, ସାର୍ କହିଲେ କି ଆଉ ତୁମେ ଯାଅ ତାହେଲେ ବରଂ କେଉଁଠି ଅଛି, ସିଏ ବି କହିଥିଲେ ମୋତେ ଖୋର୍ଦ୍ଧା ପାଖରେ କେଉଁଠି ଧରିଛନ୍ତି ବୋଲି। ତାପରେ ଏଇଠିକି ଅଧା ବାଟ ସରିଲା ପରେ ବରହମପୁର ପାଖରେ ଆସିଲା ପରେ କହିଲେ ନାଇଁ ବରହମପୁର ଆସିଛି, ଆଉ ଏଠାରେ ଗଞ୍ଜେଇ ଥିଲା ବୋଲି, କିନ୍ତୁ ମୋତେ ବି ସେଟା ଗଞ୍ଜେଇ ବି କୁହାହେଇନଥିଲା, ଏଇଟା କାଜୁ ଅଛି ବୋଲି। ଆପଣ କେତେ ବର୍ଷ ହେଲା ପ୍ରାୟ କାମ କରୁଛନ୍ତି? ମୁଁ 2010-11 କାମ କରିଛି। ହଁ ସାର୍, ଲାଗିଛି ଏମିତି କେବେ ଆସିଥିଲା କେବେ ଜାଣିଛ? ନା, ମୁଁ ମୋ ଲାଇଫ୍ ଟାଇମ୍ରେ ମୁଁ ଏବେ କେବେ ବି ଦେଖିନି, ଥରେ ଦୁଇ ଥର ଏମିତି କେବେ ମୁଁ ଦେଖିନି, ମାନେ ଏଇଟା ଫାର୍ଷ୍ଟ ଟାଇମ୍। ଏମିତି ସେ ରାୟଗଡ଼ା ଅଞ୍ଚଳରୁ ଏମିତି କରୁଥିଲେ ବୋଲି କିଛି ନାଇଁ, ରାୟଗଡ଼ା ଅଞ୍ଚଳ ବୋଲି ଏବେ ଆମର ବି ସେମିତି ନାହିଁ, ଏଇଟା ଭୁବନେଶ୍ୱର ଗଲେ ବି ଧରା ପଡ଼ିଥାନ୍ତା, କାହିଁକି ଯେହେତୁ ଇଏ ଫ୍ଲାଇଟ୍ରେ ଯିବ, ଇଏ ସ୍କାନ୍ ହେଇକି ଯିବ, ଟ୍ରେନ୍ରେ ଯିବ ସ୍କାନ୍ ହେଇକି ଯିବ, ଇଏ ଯିବାର ଚାନ୍ସ ନାହିଁ, ଇଏ ରାୟଗଡ଼ାରୁ ଆସିଛି ସିଏ ଦେଖିନଥିବ। ଆପଣଙ୍କ ନମ୍ବର ଏଠି ଲେଖା ହେଇଛି ଗଞ୍ଜେଇ ବାହାରିଲା, ତେବେ ଆପଣଙ୍କ ତ ନାମ ନିଶ୍ଚିତ ଭାବେ ସମ୍ପୃକ୍ତ ହେଇଯିବ, ଆପଣ ଏବେ ଗିରଫ ହେଇଛନ୍ତି। ନାଇଁ ନାଇଁ, ସେଇଟା ମୋ ନାଁ ଲେଖା ହେଇନି, ଆପଣ ଯେଉଁ ନାଁଟା କହିଲେ ନାଁଟା ଲେଖା ହେଇନି, କମ୍ପାନୀର ନାଁ ଲେଖା ହେଇଛି। ମୁଁ ଯେହେତୁ ତାଙ୍କର ବସ୍ କନେକ୍ସନ୍ କରୁଛି ସେ ଯୋଗୁଁ ମୋର ମୋବାଇଲ୍ ନମ୍ବରଟି ଦିଆଯାଉଛି ସବୁଠାରୁ। ମୋବାଇଲ୍ ନମ୍ବର ମାନେ ଆପଣଙ୍କ ଲିଙ୍କ୍ ଆସିଗଲା? ଲିଙ୍କ୍ ତ ଶୁଣନ୍ତୁ, ଆପଣଙ୍କ ତା ଭିତରେ କ'ଣ ଥିଲା, ରାୟଗଡ଼ା ଯିଏ ପଠେଇଛି ସିଏ ହିଁ କହିପାରିବେ, ମୁଁ ତ କହିପାରିବି ନାହିଁ, ମୁଁ ଯେହେତୁ ଧରିନେବି ମାଲ, କିନ୍ତୁ ଏ ଯେହେତୁ TPC କମ୍ପାନୀ ଭିତରେ ଆସିଛି ସିଏ ନିଶ୍ଚୟ ରାୟଗଡ଼ା ସାର୍ଙ୍କୁ ଡାକିଛି, ସିଏ ଆସିଲେ ହିଁ ଏଠି କଥା ହେବେ, କାହିଁକିନା ଜିନିଷ କ'ଣ ଥିଲା ତା'ର ସିଏ ହିଁ କହିପାରିବେ ନା, ଏଥିରେ କ'ଣ ପଠେଇଥିଲେ, କ'ଣ କହିଥିଲେ ସେ ଲୋକ ବୁକିଂ କଲାବେଳେ, ଇଏ କ'ଣ ଦେଖିଥିଲେ କି ନାହିଁ, ସେ ସବୁକିଛି ସିଏ ଆସିଲେ ହିଁ। ନିଶ୍ଚିତ ଭାବେ ଆମେ ଅବକାରୀ ଗୁଇନ୍ଦା ବିଭାଗର ଅଧିକାରୀ ଅଛନ୍ତି, ଆମେ ଆଲୋଚନା କରିବା, ଆଶିତ ସାମନ୍ତ ବାବୁ ଅଛନ୍ତି ମଧ୍ୟ। ଆପଣ ବିଭିନ୍ନ ଅପରେସନ୍ କରିଛନ୍ତି, ଆପଣଙ୍କର ଆମେ ବଡ଼ ବଡ଼ ଅପରେସନ୍ ମଧ୍ୟ ଦେଖିଛୁ, ଯେ ଗଞ୍ଜେଇ ଚୋରାଚାଲାଣର ବିଭିନ୍ନ ତରିକା ମଧ୍ୟ ଆପଣ ଦେଖାଇଛନ୍ତି। ଦକ୍ଷିଣ ଓଡ଼ିଶାରେ ଏମିତି ଗୋଟେ କୋରିଅରରେ ଗଞ୍ଜେଇ ଚାଲାଣ ହେବାଟା କେମିତି ଦେଖୁଛନ୍ତି? ନାଇଁ, ଏ ତ ଆଗେ ଟ୍ରକ୍ କେଉଁଥିରେ କେତେବେଳେ ଅଦାରେ କେତେବେଳେ କତାରେ ଏଇସବୁ ଚାଲାଣ ହେଉଥିଲା, କଦଳୀ ଇଏରେ ଚାଲାଣ ଚାଲିଥିଲା। ଇଏ କୋରିଅର ମାଧ୍ୟମରେ ଯେତେବେଳେ ଗଞ୍ଜେଇ ଚାଲାଣ ଆମେ ଖବର ପାଇଲୁ, ଆମର ଉପରସ୍ଥ ଅଫିସରକୁ ଆମେ ଦେଲୁ, ସେମାନେ ସେ ଅର୍ଡ଼ର ଦେଲେ ଯେ ତୁମେ ଯାଇକି ତାକୁ ଜଗିକି ଧର। ଆମେ ଧରିଲା ପରେ ଦେଖିଲୁ ଏଇ ଜିନିଷ ଅଛି, ତା'ର ଇଆର ଫୋନ୍ ନମ୍ବର ଅଛି, ଆକୁ ଡକାଗଲା,
ଡକା ଗଲା ପରେ ଦେଖିଲା ବେଳକୁ ଜିନିଷ ଭିତରୁ ଏଇଟା ଖୋଲିଲା ଭିତରେ ୟା ଦେହରେ ଗଞ୍ଜେଇଥିଲା ଗଞ୍ଜେଇଥିଲା ୟାଙ୍କୁ ପଚାରିଲୁ, ଇଏ ପ୍ରାୟ 10 ବର୍ଷ ହେଲା ଏ କମ୍ପାନୀରେ କାମ କରନ୍ତି, ଇଏ କହୁଛନ୍ତି ଯେ ମୁଁ ଯେଉଁ ଜିନିଷଟା ଆସୁଛି କୋରିଅର୍ରେ ମୁଁ ତାକୁ ନେଇଯାଏ, ସମ୍ପୃକ୍ତ କମ୍ପାନୀକୁ ମୁଁ ଦେଇଯାଏ, ମୁଁ କମ୍ପାନୀର ଏଜେଣ୍ଟ ହିସାବରେ ତାଙ୍କ ନିର୍ଦ୍ଦେଶରେ ଇଏ ଏଇ କାମ କରୁଥିଲା। ତ କ'ଣ ସାର୍ ସନ୍ଦେହ ହେଉଛି ଏଠି ଗୋଟେ ବଡ଼ ର୍ୟାକେଟ୍ ସେମିତି କିଛି ରହିଛି? ର୍ୟାକେଟ୍ ଗୋଟେ ଅଛି, ଆମର ଇନ୍ଭେଷ୍ଟିଗେସନ୍ ଚାଲିଛି, ଇନ୍ଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଲେ ଏ ର୍ୟାକେଟ୍ରେ କିଏ କିଏ ଅଛନ୍ତି ଏଇଟା ଜଣାପଡ଼େ। ଏଇଟା ବଡ଼ କମ୍ପାନୀଟା, କୋରିଅର୍ କମ୍ପାନୀ, ଏଇଟା କେଉଁଠିକି ଯାଉଥିଲା, କୁଆଡ଼େ ଫ୍ଲାଇଟ୍ରେ ଯାଉଥିଲା କି ଟ୍ରେନ୍ରେ ଯାଉଥିଲା, ସବୁ ଡିଟେଲ୍ସ ଇନ୍ଭେଷ୍ଟିଗେସନ୍ରେ ଆସିବ। ଗୋଟେ ଅପରେସନ୍ କୋରିଅର୍ରେ ଆସିବ, ଆପଣ ଦେଖିବେ ପୁଣି ଯେମିତିକି ବକ୍ସ ହେଇକି ଆସିଥିବ, ଆପଣଙ୍କୁ ଗୋଟେ ଚକିତ ଲାଗିଥିବ ଯେ ଏମିତି କୋରିଅର୍ରେ ମଧ୍ୟ ଗଞ୍ଜେଇ ଚାଲାଣ ହେଉଛି, ଏମିତି ବସ୍ ଯୋଗାଇ ଯାଉଛି? ନାଇଁ, ଆମେ ତ ନିଶ୍ଚିତ ଆଶ୍ଚର୍ଯ୍ୟ ଲାଗିବ ଏଇଭଳିଆ ଯାଉଛି ଯେଉଁ, ତେଣୁ ଆମେ ଯେତେବେଳେ ତାକୁ ଧରିଲା ପରେ ଆମେ ସତ ଜାଣିଲୁ ଯେ ପ୍ରକୃତରେ ଏଇଭଳିଆ ଯାଉଛି, ଏଇଟା ଦୀର୍ଘ 10 ବର୍ଷ ହେଲା କାମ ଚାଲୁଥିଲା। କେମିତି ଗୋଟେ ସନ୍ଦେହ ସୃଷ୍ଟି ହେଲା, କେଉଁଠି କେମିତି ସନ୍ଦେହ ସୃଷ୍ଟି ହେଲା, କେମିତି ଆସୁଥିଲା, କ'ଣ ଆପଣଙ୍କୁ କେମିତି ଯାଇକି ଚଢ଼ାଉ? ଯେତେବେଳେ ଆମେ ଗୋଟେ କୋରିଅର୍ରୁ ଧରା ହେଲା ପ୍ରଥମେ, ଆମେ ଜାଣିଲୁ ଯେ କୋରିଅର୍ ଲିଙ୍କ୍ରେ ସବୁ କାରବାର ହେଉଛି। ଏବେ ଆଗେ ଯେମିତି ସବୁ ଯାଉଥିଲେ, ସବୁ ତାଙ୍କର ସବୁ ତାରିଖା ବଦଳେଇ ଦେଇଛନ୍ତି ଗଞ୍ଜେଇ ଚାଲାଣରେ। କୋରିଅର୍ ଯେତେବେଳେ ଆସିଲା ଆମର ପ୍ରଶ୍ନ ବାଛିଲା କୋରିଅର୍ କେଉଁ କୋରିଅର୍ରୁ କେଉଁ ବାଟରେ ଆସୁଛି, ଆମେ ଲିଙ୍କ୍ କାଢ଼ିଲୁ ଏଇ ବସ୍ରେ କାଢ଼ୁଛି। ଏ ଲୋକ ପ୍ରାୟ 10 ବର୍ଷ ହେଲା ଏଇ ଗାଡ଼ିରେ ଗଞ୍ଜେଇ ବୁହା ହେଉଛି, ଇଏ ମାନେ କୋରିଅର୍ରେ ଇଏ ବୋହୁଛି। ଆଗକୁ କେମିତି କେଉଁଭଳି ଭାବରେ ସମସ୍ତେ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି, ଆମେ ଆଗାମୀ ଦିନରେ ତାକୁ ଇନ୍ଭେଷ୍ଟିଗେସନ୍ ଚାଲିଛୁ, ଖୁବ୍ ଶୀଘ୍ର ସମସ୍ତଙ୍କୁ ଆମେ ଧରିବୁ। ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବରେ ଗଞ୍ଜେଇ ଚୋରା ଚାଲାଣର ପ୍ରତ୍ୟେକଟି ତରିକା ବିଭିନ୍ନ କ୍ଷେତ୍ରରେ ମଧ୍ୟ ଆମେ ଦେଖାଇଛୁ, କିନ୍ତୁ ଆମ ପାଇଁ ହୁଏତ ଏହା ମଧ୍ୟ ପ୍ରଥମ ହୋଇପାରେ ଯେ କୋରିଅର୍ରେ ଗଞ୍ଜେଇ ଚାଲାଣ ହେଉଥିଲା ଏବଂ ତାକୁ ନିଶ୍ଚିତ ଭାବେ ଗୋଟେ ଖବର ପାଇଲେ ଯେ ଯେଉଁଭଳି ଭାବରେ ପୂର୍ବ ଯେମିତିକି ଏକ୍ସପିରିଏନ୍ସ କଥା କହିପାରିବା ବା ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ 30 କେଜି ଗଞ୍ଜେଇ ଗୋଟେ କାର୍ଟୁନ୍ ଆସୁଥିଲା, ନାମ ଫଳକ ରହିଥିଲା କମ୍ପାନୀର ଏବଂ ଜଣଙ୍କର ନାଁ ରହିଥିଲା ଏବଂ ତାକୁ ବର୍ତ୍ତମାନ ଆଣିକି ପଚରା ଉଚରା କରାଯାଉଛି, ଗିରଫ କରାଯାଇଛି। ବିଶେଷ ଭାବେ ଏଥିରେ ଆଉ କିଏ କିଏ ସମ୍ପୃକ୍ତି ଅଛନ୍ତି ତାକୁ ନେଇକି ବର୍ତ୍ତମାନ ଅବକାରୀ ଗୁଇନ୍ଦା ବିଭାଗ ଖୋଳତାଡ଼ କରୁଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ୍ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ୍ ନ୍ୟୁଜ୍।